ବରଗଡ ଜିଲ୍ଲାର ଅଗ୍ରଣୀ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ମିଟର ଆଜି 23ତମ ବାର୍ଷିକ ଉତ୍ସବ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବଲପୁର ମିଟ୍ କୁଲପତି ଶ୍ରୀ ଅର୍କ କୁମାର ଦାସ ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଶିକ୍ଷା ହେଉଛି ଏକମାତ୍ର ରାସ୍ତା ଯାହାଦ୍ୱାରା ସମସ୍ତ କାର୍ଯ୍ୟ ଓ ଦକ୍ଷତା ହାସଲ କରାଯାଇପାରିବ ବୋଲି ବି କହିଥିଲେ। ସରୋଜ ଯେ ଆମ ଡାଇରେକ୍ଟରଙ୍କ ସାଙ୍ଗେ ଛୋଟବେଳେ ବି ଜୀବିତ ଅଛେ ସେଥିପାଇଁ ସରୋଜ ବହୁତ ଖୁସି ଲାଗୁଛେ। ତିନିଟା ଛୁଆରୁ ଷ୍ଟାର୍ଟ କରି ଆଜି 1500 ଛୁଆ ଅଛନ୍ ତାଙ୍କ ପାଖରେ ଆଉ ନିହାତି ବଡ଼ ଇସ୍ୟୁଟା ଆଉ ପଢ଼ାପଢ଼ି ବହୁତ ଭଲ ଉନ୍ନତମାନର ହେଉଛେ ସେଟା ଆମେ ଜାଣିଛେ ସେତେବେଳେ। ଆଉ ଆଜି ବହୁତ ଖୁସି କଥା ଯେ 2 ବର୍ଷ ପରେ ଆମେ ଫେରିଛୁ କରୋନା ପରେ ଆଉ ଛୁଆମାନେ ସମସ୍ତେ ଆଜି ଭିଡ଼ ଦେଖିକି ବହୁତ ଖୁସି ଲାଗୁଛେ। ଆଉ ମୁଇଁ କାମନା କରିମି ଯେ ତାଙ୍କର ଆହୁରି ଉନ୍ନତି ହେଉ ଆଉ ସରୋଜ ମାଝୀ ତାଙ୍କର ମିଟ୍ ଇସ୍ୟୁ ଆହୁରି ନା କୁମାର ଦାସ ମହାପାତ୍ର ୟୁନିଭର୍ସିଟି କହିବି କି ମିଟ୍ କମ୍ପ୍ୟୁଟର ଆଜି 23ତମ ଆନୁଆଲ୍ ଫଙ୍କସନ୍ ହେଉଛି ସେଥିରେ ମୋତେ ଯେହେତୁ ମାନେ ଇନଭାଇଟ୍ କରିଛନ୍ତି ଭେରି ଥ୍ୟାଙ୍କଫୁଲ ଫର ଦ୍ୟାଟ। ମୁଁ ଏଇଠି ପହଞ୍ଚିଲା ପରେ ଦେଖିଲି ପିଲାଙ୍କ ମନରେ ଏତେ ଉତ୍ସାହ ଅଛି ଯେଉଁଟାକି ଯେକୌଣସି ଗୋଟେ କଲେଜ ବା ଏକାଡେମିକ ଇନଷ୍ଟିଚ୍ୟୁସନ୍ରେ ଥାଏ ସମସ୍ତ ଯେଉଁ ବି ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଦେଖିଛି ସେଠି ପିଲାଙ୍କ ମନରେ ଯେତିକି ଉତ୍ସାହ ଥାଏ ଏଠି ସେତିକି ଅଛି ଏବଂ ପିଲାମାନେ ଅତ୍ୟନ୍ତ ଡିସିପ୍ଲିନ୍ ଅଛନ୍ତି ଏବଂ ତାଙ୍କ ମନରେ ଯେଉଁ ଆଗକୁ ବଢ଼ିବାର ଗୋଟେ ଉତ୍ସାହ ଅଛି ସେଇଟା ମୋତେ ଭାରି ଭଲ ଲାଗିଲା। ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଶ୍ରୀ ବିକାଶ ସେନ କହିଥିଲେ ଯେ 2 ବର୍ଷ କାଳ କୋଭିଡ୍ କଟକଣା ଯୋଗୁଁ ସମସ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା କିନ୍ତୁ ଆଜିର ଉତ୍ସବ ସମସ୍ତଙ୍କୁ ଆନନ୍ଦିତ କରିଛି ବୋଲି କହିଥିଲେ। ଅନେକ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ବେଳେ ଏହା ସହିତ ପାରମ୍ପରିକ ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। ସରୋଜ ମାଝୀ ଡାଇରେକ୍ଟର ମିଟ୍ କମ୍ପ୍ୟୁଟର ଆଜି ଆମର 23rd ଆନୁଆଲ୍ ଆନିଭର୍ସରିରେ ଆମେ ଏଥିରେ ସଙ୍ଗ ଡ୍ୟାନ୍ସର କମ୍ପିଟିସନ୍ ଥିଲା ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଆମର ଆନୁଆଲ୍ ସ୍ପୋର୍ଟସରେ ପାର୍ଟିସିପେଟ୍ କରିଥିଲେ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। କ୍ରିକେଟ୍ ମ୍ୟାଚ୍ ହୋଇଥିଲା ଯେମିତିକି 6ଟା ଟିମ୍ କ୍ରିକେଟ୍ ମ୍ୟାଚ୍ରେ ପାର୍ଟିସିପେଟ୍ କରିଥିଲେ ଆଉ ୱିନର୍ ଆଉ ରନର୍ ଟିମ୍କୁ ଆଜି ଷ୍ଟେଜ୍ରେ ସମ୍ମାନିତ କରାହେଇଛି। ଆଉ ଆଜି ଆମର ଇନଷ୍ଟିଚ୍ୟୁଟ୍ର 23ତମ ବାର୍ଷିକ ଉତ୍ସବରେ ମୋତେ ବହୁତ ଖୁସି ଲାଗୁଛି କି ଯେନ୍ ଇନଷ୍ଟିଚ୍ୟୁଟ୍ ମାତ୍ର 3ଟା ଷ୍ଟୁଡେଣ୍ଟରୁ ଆରମ୍ଭ ହୋଇଥିଲା ଆଜି